ଅଫିସର ମାନେ ଆସିଥିଲେ ହାଁ ଅଫିସର ମାନେ ହଁ ଜଣେ ହେଇଥିଲା ହଁ ଆର ଆସିକିରି କେନ୍ତା କଲେ ଫେରକେ ଅଫିସର ମାନେ କିଏ ବାବୁ ଦାଡ଼ିଆ ହେଇଥିଲା ହଁ ଭାଇ ଆରୁ ସେ ଯେନ୍ ଭତ୍ତା ଦର୍ଶନୀ ହଁ ହଁ ସେ ଆଗଲି ହେଇଥିଲା ହଁ ଭାଇ ଆଉ କାଁ ବୋଇଲା ଆରୁ ବୋଇଲା ତୁମର ଭତ୍ତା ଖାତା ଦିଅ ଦିଅ ତ ବୋଇଲା ଯେ ତେରୁ ହଁ ବୋଇଲି ଆରୁ ହେଟା କି ଭତ୍ତା ନତା କଲା ଯେ ସେ ଚାବି କେନ ଦେଇଛେ ପକେଇ ଯେ କେତେ ଦେଲେ ପଛା ଫେରେ କେତେ ଟଙ୍କା ଦେଲେ ଫେରକେ ପଛା ଫେରେ କେତେ ଟଙ୍କା ଦେଲେ ପଛେ 3500 ଦେଲି ବାବୁ ଦେଲେ ସେ ମୋ 2000 के मैसेज ମେସେଜ କରି मैसेज ସବୁ ହେଇକିରି 3500 ପାଇଲ ତ मुई आइन देली ହଁ आरो हजारे ହଁ तार ପଛା ଫେରକେ 2500 ମିଶେଇକିରି ଦେଲେ होय 3500 ପାଇଲ हां ହଁ ଏଥର 3500 ପାଇବ के जाने बुआ हाँ। अगे मुई आर के न बात में ये पुता हता करो ଭାଇ ଯେତିକି ଦିନ ତକ ଥିବ ସେତିକି ଦିନ ତକ 3500 ପଉଥିବ ତମଟା ଆନି କୋଟ ନ 3500 ପାଇବ से 80 वर्षियाटा दउथुला जे ହେରା ତ ହେ 80 ବର୍ଷିଆଟା ପାଇଲ ଏଇଟା हैं हे 80 ବର୍ଷିଆଟା ପାଇଲ ଏଇଟା ହଁ ହେଲା